ଶୁଭ ଅପରାହ୍ନ ପିଲାମାନେ। ଆଜିର ଭାଷା ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ କପିଳ ଚନ୍ଦ୍ର ଦାସ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ତମେ ଆଗରୁ ଅନେକ କିଛି ବିଷୟ ପଢ଼ି ସାରିଛ, ଆଲୋଚନା ମଧ୍ୟ ଆମେ କରିଛନ୍ତି। ଗୋଟିଏ ଉକ୍ତି ତୁମେ ଶୁଣିଥିବ, ସେଇଟି ହେଲା, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତାହେଲେ ପିଲାମାନେ, ଏଇ ଉକ୍ତିଟି କାହାର, ଏଇ ପଙ୍କ୍ତିଟି କାହାର, କହିପାରିବ କି? ହଁ, ଏଇ ଫଟୋ ଚିତ୍ରଟିକୁ ତମେ ଦେଖ। ଏଇଟି କାହାର ଫଟୋ କହିଲ? ହଁ, ଦେଖ ଦେଖ, ଚିହ୍ନ, ମନେ ପକାଅ। ଏ ନିଶ୍ଚିତ ଭାବରେ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଆଉ ଆଜି ତାଙ୍କରି ରଚିତ ଗୋଟିଏ କବିତା ଆମେ ଆଲୋଚନା କରିବା ପାଇଁ ଯାଉଛନ୍ତି। ତୁମେ ରାତିରେ କ'ଣ ଦେଖ? ଅମାବାସ୍ୟା ରାତିରେ ଆକାଶରେ, କଳାହାଣ୍ଡିଆ ଆକାଶରେ ସବୁ ତାରା ନା? ଠିକ୍ ଅଛି। ଆଉ ଦିନବେଳେ ସୂର୍ଯ୍ୟ। ଠିକ୍ କହିଛ। ତାହେଲେ ଆଜିର ଆମର ପ୍ରସଙ୍ଗ ହେଲା ତାରା ସୂର୍ଯ୍ୟ, ସ୍ୱଭାବ କବି ଗଙ୍ଗାଧର ମେହେର। ହେଲେ ତ ୟାଙ୍କର ଜନ୍ମ ହୁଏ 9/8/1862 ମସିହାରେ। ତାଙ୍କର ଜନ୍ମ ସେତେବେଳର ଅବିଭକ୍ତ ସମ୍ବଲପୁର ଜିଲ୍ଲା, ବର୍ତ୍ତମାନର ଯାହା ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ। ତାଙ୍କ ପିତାଙ୍କର ନାମ ଚୈତନ୍ୟ ମେହେର ଆଉ ମାତାଙ୍କ ନାମ ସେବତୀ ଦେବୀ। ପିଲାମାନେ, ତାଙ୍କର ଲେଖା ଯଦି ଆମେ ଦେଖିବା, ସବୁଗୁଡ଼ିକ ରହୁଛି କ'ଣ? ଆମ ଚାରିପାଖରେ ଥିବା ପ୍ରକୃତିକୁ ସେ ଜୀବନ୍ତ ଭାବରେ ବର୍ଣ୍ଣନା କରି ଅନନ୍ୟ ପ୍ରତିଭା ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କର ଉଚ୍ଚକୋଟୀର ଲେଖା ପାଇଁ ଆମର ଓଡ଼ିଶା, ସମଗ୍ର ଭାରତବର୍ଷ, ଏମିତିକି ପୃଥିବୀରେ ମଧ୍ୟ ପରିଚିତ ଏଇ ଗଙ୍ଗାଧର ମେହେରଙ୍କ ପାଇଁ। ତାଙ୍କ କାବ୍ୟ ଗୁଡ଼ିକ ହେଲା ତପସ୍ୱୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କୀଚକ ବଧ। ଠିକ୍ ଅଛି। ଆଉ କ୍ଷୁଦ୍ର କବିତା ସଂକଳନରେ ତାଙ୍କର ପ୍ରକାଶିତ ହୋଇଛି କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତା କଲ୍ଲୋଳ। ଏଇ ମହାନ କବିଙ୍କର ତିରୋଧାନ ହୁଏ 4/4/1924 ମସିହାରେ। ତେବେ ଆସ, ଆଜି ଆମେ ତାଙ୍କ ଲିଖିତ ଅର୍ଘ୍ୟଥାଳି କ୍ଷୁଦ୍ର କବିତା ସଂକଳନର କିୟଦାଂଶ ଆଲୋଚନା କରିବା, ଯାହାର ନାମ ତାରା ସୂର୍ଯ୍ୟ। ଏ କବିତାଟି ହେଲା। ପ୍ରଥମେ ମୁଁ ଟିକିଏ ଆବୃତ୍ତି କରୁଛି, ତମେ ଶୁଣିନିଅ। ହେ ତାରକା ଗଣ, ହେ ତାରକା ଗଣ, କିମ୍ପା ଦିଶ ସାନ ସାନ ତୁମେ ଅଛ। ହେ ତାରକା ଗଣ, କିମ୍ପା ଦିଶ ସାନ ସାନ ତୁମେ ପରା ଅଛ କେତେ ରବି ରଶ୍ମିମାନ। ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର ଏକ କ୍ଷୁଦ୍ର ତାରା, ବୋଲୁଛନ୍ତି ଗଗନର ଏକ କ୍ଷୁଦ୍ର ତାରା। ପିଲାମାନେ, ଆମେ ଆଜି ଏଇ ଚାରିପଦକୁ ଆଲୋଚନା କରିବା। ଏଇଠି ଯେତେବେଳେ କବି ଲେଖିଲେ, ସେତିକି ବେଳେ ଆମ ଭାରତବର୍ଷ ସ୍ୱାଧୀନ ହେଇନଥିଲା, ଆମ ଦେଶ ସ୍ୱାଧୀନ ହେଇନଥିଲା। ବିଦେଶୀମାନେ ଆମ ଭାରତବର୍ଷକୁ ଶାସନ କରୁଥିଲେ। ଆଉ ତାକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠି ଉଜ୍ଜଳ ବୋଲିକିରି ସେ ଗୋଟିଏ ସ୍ୱାଭିମାନର ବାର୍ତ୍ତା ଏ କବିତା ମାଧ୍ୟମରେ ଦେଇଛନ୍ତି। ହେଲା ଯେ, ଅର୍ଥାତ୍ ଭାରତ, ପରାଧୀନ ଭାରତବର୍ଷର ଅବସ୍ଥାକୁ ଲକ୍ଷ୍ୟ କରି ସେ ରଚନା କରିଥିଲେ। ସେ କହିଲେ, ହେ ତାରକା ଗଣ କିମ୍ବା ଦିଶ ସାନ ସାନ। ହେ ତାରକାଗଣ, ହେ ତାରକାମାନେ, ଅର୍ଥାତ୍ ହେ ପୃଥିବୀବାସୀ, ହେ ବିଜ୍ଞ ଜନମଣ୍ଡଳୀ, ତୁମେ ଅନେକ ଗୁଣୀ, ଅନେକ ଜ୍ଞାନୀ, ତୁମେ ଆଜି କ'ଣ ପାଇଁ ଛୁଟି ହେଇ ଛୋଟ ଛୋଟ ଦେଖାଯାଉଛ, ଛୋଟ ହେଇଯାଉଛ? ତୁମେ ପରା ଅଛ କେତେ ରବି ରଶ୍ମିମାନ। ରବି ରଶ୍ମି, ସୂର୍ଯ୍ୟଙ୍କର ତେଜ ବା କିରଣ ପରି ତୁମେ ତେଜିଆ। ତୁମେ ଆଜି କ'ଣ ପାଇଁ ମଳିନ ପଡ଼ିଯାଉଛ? ଏ ବିଦେଶୀ ଶାସକମାନଙ୍କ ସମ୍ମୁଖରେ ତୁମର ଆଜି କ'ଣ ପାଇଁ ତେଜ, ତୁମର କ'ଣ ପାଇଁ ଆଜି ସେ ଆଭା, ସେ ବଳ ବିକ୍ରମ, ଏସବୁ ଦୃଶ୍ୟମାନ ହେଉନାହିଁ? ସେ ପରାକ୍ରମ ତୁମେ ଦେଖାଅ। ତୁମେ ଡରି ଯାଉଛ କ'ଣ ପାଇଁ ଆଜି? ତାରକା ପରି କ'ଣ ପାଇଁ ହେଉଛ? ତୁମେ ପରା ସୂର୍ଯ୍ୟ। ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ। ଅର୍ଥାତ୍ ଦିନ ବେଳେ ତୁମେ ଦେଖା ନ ଯାଇକି ରଜନୀ କହିଲେ ରାତି, ରାତିରେ ତୁମେ କ'ଣ ପାଇଁ ଦେଖାଯାଉଛ? ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ତୁମେ ପରା ପ୍ରଭାକର। ପ୍ରଭାକର ଅର୍ଥ ଯିଏ ଦିନ କରେ, ମଧ୍ୟ କି ସୂର୍ଯ୍ୟ। ତୁମେ ପରା ସୂର୍ଯ୍ୟ, ତୁମ ମନରେ ଭୟ କ'ଣ ଅଛି? କିଏ କହୁଛନ୍ତି? କବି। ଆଉ ଏଠି ସେ ଯେଉଁ କହିଲେ, ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ଏ ଦିନରେ ତୁମେ ଦେଖା ନ ଯାଇକିରି କ'ଣ ପାଇଁ ରାତିରେ ଦେଖାଯାଉଛ? ତୁମେ ଦେଖିଥିବ, ତାରକାମାନେ ଦିନବେଳେ ଦେଖାଯାଆନ୍ତି କି? ତାରାମାନେ ଆକାଶରେ ନା, ସେମାନେ ଦେଖାଯାଆନ୍ତି କେତେବେଳେ? ରାତିରେ, ରଜନୀରେ। ତେଣୁ କବି କହୁଛନ୍ତି ଏ ଭାରତୀୟ ଲୋକମାନଙ୍କୁ ସମସ୍ତଙ୍କୁ, ତମେ ଆଜି ଇଂରେଜ ଶାସନ ସମ୍ମୁଖରେ ସବୁ ତାରା ହେଇଯାଇଛ। ଦିନବେଳେ ଯେମିତି ତାରାମାନେ ଦେଖାଯାଆନ୍ତି ନାହିଁ, ଠିକ୍ ସେଇଭଳି ଭାବରେ ତୁମର ବଳ ବିକ୍ରମ ପ୍ରଦର୍ଶନ ତୁମେ କରୁନ, ଭୟ ପାଇଯାଇଛ ଇଂରେଜମାନଙ୍କୁ। କିନ୍ତୁ ତୁମେ ସମସ୍ତେ ହେଉଛ ପ୍ରଭାକର, ତୁମେ ଗୋଟିଏ ଗୋଟିଏ ସୂର୍ଯ୍ୟ। ସେମାନେ କ'ଣ ତୁମ ସମ୍ମୁଖରେ ସୂର୍ଯ୍ୟ ଭଳି ବୀରତ୍ୱ ପ୍ରଦର୍ଶନ କରୁଛନ୍ତି, ପରାକ୍ରମ ଦେଖାଉଛନ୍ତି? ତମର ମଧ୍ୟ ସେ ପରାକ୍ରମ ରହିଛି, ତେଣୁ ତୁମେ ଭୟ କର ନାହିଁ। ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ମୁଁ ଜାଣିଗଲି ତୁମେ ସମସ୍ତେ ସୂର୍ଯ୍ୟ। ସୂର୍ଯ୍ୟ, ତୁମର ସେହିପରି ବଳ ବିକ୍ରମ ପରାକ୍ରମ ସବୁ କିଛି ରହିଛି, କିନ୍ତୁ ତୁମେ ତୁମର ନିଜର ଜଗତକୁ, ନିଜର ପୃଥିବୀକୁ ଆଲୋକିତ କରୁଛ। ଆମ ଭାସ୍କରକୁ ତୁମ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନରେ ଏକ କ୍ଷୁଦ୍ର ତାରା। ଏଇଠି ସେ ବିଦେଶୀମାନଙ୍କୁ କହୁଛନ୍ତି, ଆମ ଭାସ୍କରକୁ, ଆମର ସୂର୍ଯ୍ୟକୁ ତୁମ ରାଜ୍ୟ ଲୋକ ସାରା, ଅର୍ଥାତ୍ ତୁମର ଦେଶର ଲୋକମାନେ ସମସ୍ତେ କହୁଛନ୍ତି କ'ଣ? ଗଗନର ଏକ କ୍ଷୁଦ୍ର ତାରା। କିନ୍ତୁ ପ୍ରକୃତରେ ଆମେ ଗଗନର କ୍ଷୁଦ୍ର ତାରା ନୁହଁ, ଆମେ ମଧ୍ୟ ଭାସ୍କର ଆମ ଜଗତ ପାଇଁ। ଆମ ଜଗତ ପାଇଁ ଆମେ ଭାସ୍କର, ଆମେ ବଳଶାଳୀ, ଆମେ ବୁଦ୍ଧିମାନ, ଆମେ ଶକ୍ତିମାନ, ବଳ ବିକ୍ରମ ତେଜ ସବୁ କିଛି ରହିଛି। ଇଂରେଜମାନଙ୍କୁ ମଧ୍ୟ ଲଢ଼ିକି ଏ ଦେଶରୁ ଆମେ ପାର କରିପାରିବା। ସେମାନେ ଆମର ସମକକ୍ଷ ନୁହନ୍ତି। ଏହି ବାର୍ତ୍ତା ସେ ପ୍ରଦାନ କରିଛନ୍ତି। ତ ପିଲାମାନେ, ଏହାପରେ ତୁମକୁ କିଛି କଠିନ ଶବ୍ଦର ଅର୍ଥ ଦଉଛି ତୁମର ଜାଣିବା ପାଇଁ, ଆଉ ପ୍ରଶ୍ନ ତାକୁ ତୁମେ କରିକି ମୋତେ ଦେଖେଇବ। Thank you, ଧନ୍ୟବାଦ।